ନମସ୍କାର, ଲିପି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଜହ୍ନିର ଗୋଟେ ରେସିପି, ଯେଉଁଟାକି 20% ଲୋକମାନେ ଖାଇବାକୁ ଭଲ ପାଆନ୍ତିନି, ବାକି 80% ଲୋକ ଖାଆନ୍ତି। କିନ୍ତୁ ଆମେ ଯେଉଁ ରେସିପିଟା ଆଜି ବନେଇବା, ସେଇଟା ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏଇଟାକୁ ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ସେଥିପାଇଁ ଆମେ ପ୍ରଥମେ ଜହ୍ନିକୁ ଏମିତି ଚୋପା ଛଡ଼େଇ ଭଲ ଭାବରେ କାଟିକି ଧୋଇକି ନେଇଯିବା। ଏଇଭଳି ସେପ୍ରେ କାଟିବେ, ବେଶୀ ବଡ଼ ବଡ଼ କରିବେନି କି ବେଶୀ ଛୋଟ ଛୋଟ କରିବେନି। ତାପରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଦରକାର କ'ଣ ନା, ମୁଁ ଏଠି ନେଇଛି କିଛି ଧଳା ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ କଳା ସୋରିଷ। ଏଇଟାକୁ ଭଲ ଭାବରେ ବାଟି ଆଣିବେ। କଢ଼େଇରେ ଦେବା ଏବେ ତେଲ। ତେଲ ଟିକିଏ ଗରମ ହେଇସାରିଲା ପରେ ଡାଇରେକ୍ଟ ଆମେ ସେ ଯେଉଁ ବେସର ରଖିଛେ, ସେଇ ବେସରକୁ ଦେଇଦେବା। ବେସରକୁ ଟିକେ ବେଶୀ ସମୟ କଷିବେନି, ଅଳ୍ପ ସମୟ କଷିବେ, କାରଣ ସୋରିଷ ମସଲା ବେଶୀ ସମୟ କଷିଲେ ସେଇଟା ଟିକେ ପିତା ଲାଗେ। ତ ସେଥିରେ ଆମେ ଏବେ ଦେବା ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ କିଛି କରି ପାଉଡ଼ର। ତ ଏସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି କିଛି ସମୟ, 1 ମିନିଟ୍ ବା 2 ମିନିଟ୍ କଷିଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇ ସାରିକିନା କ'ଣ କରିବା ନା, ଆମେ ଯେଉଁ ଜହ୍ନିକି ରଖିଛୁ, ତାକୁ ଆଗରୁ ଟିକେ ପାଣି ନିଗାଡ଼ି ଦେବେ, କାରଣ ଜହ୍ନିରେ ଟିକେ ବହୁତ ପାଣି ଥାଏ ନା, ତ ବେଶୀ ପାଣି ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା, ଜହ୍ନିକୁ ଯେଉଁ କାଟିକି ଧୋଇକି ରଖିଛନ୍ତି, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ମସଲାରେ ତାକୁ ଭଲ ଭାବରେ ଗୋଳେଇବେ। କିଛି ପାଣି ଦେବା ଦରକାର ନାହିଁ, କାରଣ ଜହ୍ନିରେ ବହୁତ ପାଣି ଥାଏ। ଟିକେ ବି ପାଣି ଦେବା ଦରକାର ନାହିଁ। ଆପଣମାନେ ମସଲାରେ ଜହ୍ନିକୁ ମିଶାଇ ତାକୁ ଘୋଡ଼େଇକିନା ରଖିଦେବେ, ହାଇ ଫ୍ଲେମ୍ କରିଦେବେ। ମଝିରେ ମଝିରେ କିନ୍ତୁ ତାକୁ ବାହାର କରି ଗୋଳଉଥିବେ, କାରଣ ହାଇ ଫ୍ଲେମ୍ରେ ଅଛି ଯେହେତୁ, ତଳେ ଲାଗିଯିବ। କିନ୍ତୁ ଆପଣମାନେ କ'ଣ କରିବେ ନା, 1-2 ମିନିଟ୍କୁ ଥରେ କାଢ଼ିକିନା ତାକୁ ଗୋଳଉଥିବେ। ସେଥିରୁ ଆପେ ଆପେ ପାଣି ବାହାରିବ ଆଉ ସେଇ ପାଣିଟା ଜହ୍ନିକୁ ସିଝିବାରେ ସାହାଯ୍ୟ କରିବେ। ଦେଖନ୍ତୁ, ଏଠି କେତେ ପାଣି ବାହାରିଛି। ତ ଏମିତି ତାପରେ ଆମେ କାଟିକି ରଖିଥିବା ସିଝା ଆଳୁକୁ ଏମିତି ଛୋଟ ଛୋଟ ଭାବରେ ପକାଇଦେବା। ପକାଇ ସାରିକି ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ତରକାରୀରେ ଟୋଟାଲି ପାଣି ଦେଇନି। ଯେଉଁ ପାଣି ଥିଲା ଜହ୍ନିର। ଏବେ ଶେଷକୁ ମୁଁ ଅଳ୍ପ କିଛି ପାଣି ଦେଲି ଫୁଟିବା ପାଇଁ। ତ ଏବେ ଫୁଟି ସାରିବା ପରେ ଆମେ କ'ଣ କରିବା ନା, ଯଦି ଆପଣଙ୍କ ପାଖରେ କିଛି ଗରମ ମସଲା ଅଛି, ଅଳ୍ପ ଟିକେ ଗରମ ମସଲା ଦେଇଦେବେ। ଏବେ ଆମର ପ୍ରିପେୟାର ହେଇଗଲା ଜହ୍ନି ଆଳୁର ଗୋଟେ ବେସର। ବହୁତ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ, ବହୁତ ସ୍ୱାଦିଷ୍ଟ। ଆପଣମାନେ ଘରେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏଇ ଜିନିଷଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏଇଟା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।